ସାଙ୍ଗ ମାନେ ବର୍ଷା ହଉଥିଲା ବୋଲି ମୁଁ ଟିକେ ଯାଇ ଚିକେନ ନେଇଆଇଲି ଚିକେନ ନେଇଆଇଲି ଚିକେନ ଆଜ୍ଞା କଷା ଚାଲିଛି ଆପଣ ମାନେ ଜାଣିଛନ୍ତି ବର୍ଷା ପାଗରେ ଚିକେନ କଷା ଖାଇଲେ ପୁରା ଲାଗିବ ମଜା ତ ବର୍ଷା ପକାଉଥିଲା ମୁଁ ଆପଣମାନଙ୍କୁ କହିଥିଲି ମୁଁ ସାଙ୍ଗେ ସାଙ୍ଗେ ଡିଆଁ ମାରି ଯାଇ ଚିକେନ ନେଇଆଇଲି ଦେଖନ୍ତୁ ବର୍ଷା ଚାଲିଛି ଆମର ଇଆଡ଼େ ଚିକେନ କଷା ଚାଲିଛି ଆଉ ଆଜମେଶ୍ୱର ତ ପାଣି ଗଳୁଛି ଆପଣମାନେ ଜାଣିଛନ୍ତି କେତେ ଦୂର ଆବାଦ ହେଉଛି ଭାରି ଡିଷ୍ଟର୍ବ କରୁଥିବ ଆପଣମାନଙ୍କୁ ହାଇ ଜୁଜି ଚିକେନ କଷା ଚିକେନ କଷା ଖାଲି ଚିକେନ କଷା ବର୍ଷା ପାଗରେ ଚିକେନ କଷା ବର୍ଷା ପାଗରେ ଚିକେନ କଷାର ମଜା ବର୍ଷା ପାଗରେ ଭଲ ବାର ବି ଆଜି ଅଛି ସନ୍ଡେ ସେଥିପାଇଁ ଚିକେନ ମଗା ହେଲା ଚିକେନ କଷାକୁ ଭାତ ଖିଆ ହବ ଚିକେନ ତ ହଉଛି ଇଏ କଣ ଫେର ଇଏ କଣ ବା ଆଳୁ କଦଳୀ ଭଜା କରିବୁ ନା କଣ ଚିକେନ ହଉଛି ବା ବୋଉ ଏଠି କଦଳୀ ଆଳୁ ଭାଜୁଛନ୍ତି ଚିକେନ ହେଲେ ମାନେ ଆଉ କିଛି ଦରକାର ନାହିଁ ଇଏ ସବୁ କାହିଁକି କଦଳୀ ଆଳୁ ଭଜା କିଏ ଖାଇବ ଆଜା ଦେଖିନତ କେତେ ସୁନ୍ଦର ବର୍ଷା ହେଉଛି ଓହୋ ଇଏ ଖରାଦିନେ ଦିନ ଅଧିକା ବର୍ଷା ମନ ପୁରା କିଣି ନେଉଛି ହେଲୁ ହେଲୁ ଗାଈ ହେଲେ ହେଲୁ ଚାଲ ଚାଲ ଘରୁ ଚାଲ ଖାଇକିନି ପେଟ ଟୁଣୁ କରି ଦେଇଯାଇଥିନି ଚାଲ ଚାଲ ଯାଅ ଘରକୁ ଯାଅ ଘରକୁ ଯାଅ ସିଧା ଘରୁ ଭାଇ ଘରକୁ ଯାଅ ଯା ଯା ଘରକୁ ପଳେଇଲ ପଳେଇଲ ମୋ ବାପାଙ୍କୁ ଦେଖ ନେଇକି ଯାଉଛନ୍ତି ଛତା ନେଇକିନି ଗାଈ ପୁରେଇବା ପାଇଁ ପଶିଗଲେ ଛାଁ ଛାଁ ପଶିଗଲେ ତାଙ୍କର ଛାଁ ଛାଁ ଗୁହାଳକୁ ପଶିଗଲେ ନା ବାପା ଯିବ ନା ପିଇବ A few moments later. ଆଉ ସାଙ୍ଗମାନେ ଇଏ ବର୍ଷା ପାଗକୁ ଚିକେନ ମାନେ ବର୍ଷା ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛି ସମୟ ଦେଖୁନାହାନ୍ତି କେଇଟା ବାଜିଲାଣି ମାତ୍ର ଏଗାରଟା ଦଶ ହେଇଛି ତ ସକାଳୁ ସକାଳୁ ବର୍ଷା ପକେଇଦେଲା ବର୍ଷା ପାଗ ଆଜି ବାରଟା ବି ଅଛି ସୁଚି କହିଲେ ଟିକେ ଚିକେନ ଆଣ ଚିକେନ ଆଣ ଟିକେ ଓଦା ମଦା ହେଇକି ଚିକେନ ଆଣି ଦେଇଦେବି ତାପରେ ସୁଚି ତାଙ୍କର କ'ଣ କରୁଛନ୍ତି ରୋଷେଇ ତ ତଳେ ବାହାରି ସାଉଣ୍ଡ ହେଉଥିଲା କାହିଁକିନା ରୋଷେଇ ଘରଟା ଆମର ଆଜମିଷ ଘର ମାନେ ଦଶଟା ଆଜି ଅଛି ପାଣି ପଡ଼ିଲେ ମାନେ ଟିକେ ଟପ୍ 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 ଆବାଜ ହେବ ସେଥିପାଇଁ ଟିକେ ସାଉଣ୍ଡ ପ୍ରୋବ୍ଲେମ୍ ଆସୁଥିବ ଆପଣଙ୍କର ତ ଏବେ ମୁଁ ମୋର ପଳେଇ ଆସିଲି ଏଡ଼ିଟିଂ ବଗେରା କରିବି ଠିକ୍ ଅଛି ନା ଏଡ଼ିଟିଂ ବଗେରା କରିବି ଆଉ ଆଜି କିଛି ବାହାରେ କିଛି କାମ ନାହିଁ ବାସ୍ ଘରେ ଆରାମସେ ଏଡ଼ିଟିଂ ବଗେରା କରିବି ତାପରେ ଚିକେନ୍ ଟିକେ ଖାଇବି ତାପରେ ଗୋଡ଼ ଟିକେ ଶୋଇବି ଯାହା ହିଁ ହେଉ ଏତେ ଦିନ ଖରା ହେଲାଣି ମାନେ ଅଲଗା ପ୍ରକାର ଖରା ହେଉଥିଲା ଆଜି ଦିନ ଟିକେ ବର୍ଷା ହେଇଗଲା ଆଜି ଦିନଟା ମଝିରେ ଗୋଟେ ଦିନ ହେଇଥିଲା ହେଲେ ଏତେ ହେଇନଥିଲା ଆଜି କିନ୍ତୁ ଅଧିକା ହେଉଛି ତ ମଜା ଆସିଗଲା ଆଜି ସକାଳୁ ପୁରା ଥଣ୍ଡା ପାଗ ମୁଁ ଆଇଁଷ ବି ବହୁତ ଦିନ ହେଲେ ଖାଇନଥିଲି ବହୁତ ମାନେ 8-10 ଦିନ ହେଲେ ଖାଇନଥିଲି 8-10 ଦିନ ବହୁତ ଖାଇନଥିଲି ତ ଆଜି ଟିକେ ଭଲ କିନି ଦବେଇକିନି ଖାଇବା ଚିକେନ କଷା ଚିକେନ ତରକାରୀ ଭାତ ସବୁ ତାଙ୍କର କ'ଣ ଭଜା ଭଜା କରୁଛନ୍ତି ଭଜା କିଛି ଦରକାର ନାହିଁ ଚିକେନ ହେଲେ ମାନେ ଭଜା ଭଜା କିଛି ଦରକାର ନାହିଁ ଚାଲନ୍ତୁ ଏବେ ଟିକେ ଏଡ଼ିଟିଂ ଫେଡ଼ିଟିଂ କରି ସରାଇଦେବ ତ ଦେଖିନିଅନ୍ତୁ ମୋର ନୂଆ ପିସି କେତେ ସୁନ୍ଦର ଲାଗୁଛି କେତେ ପ୍ରକାର ଲାଇଟ୍ ଜଳୁଛି ଦେଖିନିଅନ୍ତୁ ତ ଚାଲ ଏବେ ମୁଁ ଗୋଟେ ଥମ୍ବନେଲ୍ ବନେଇକିନି ଭିଡ଼ିଓ ସକାଳେ ଆଜି ସକାଳେ ଗୋଟେ ଭିଡ଼ିଓ ଛାଡ଼ିଥିଲି ତ ଏଇ ଥମ୍ବନେଲ୍ଟା ବନେଇକିନି କୁଆଡ଼େ ଗଲା ଥମ୍ବନେଲ୍ ମୁଁ ଇଏ କରିସାରିଛି ବା ଏଇଠି ଅଛି ଥମ୍ବନେଲ୍ ଦେଖିନିଅନ୍ତୁ 2-3 ଥମ୍ବନେଲ୍ ବନେଇଥିଲି ଆଜି ଫିଲ୍ମରାରେ ତ ଏଇଟା ଗୋଟେ ବନେଇଥିଲି ଦେଖିନିଅନ୍ତୁ ଏଇଟା ଗୋଟେ ବନେଇଥିଲି ଏ 2 ବନେଇଥିଲି ଆଉ 2 ଭଲ ଲାଗିଲାନି କାଟିଦେଇଥିଲି ଆଉ ଗୋଟା କେଉଁଟା ନା ଏଇ 2 ହିଁ ଥମ୍ବନେଲ୍ ବନେଇଥିଲି ତ ଆପଣମାନେ ଯାଇକି ଦେଖିପାରିବେ ଏଇ 2 ଫାଷ୍ଟ ଦେଇଥିଲି ଏଇ ଥମ୍ବନେଲ୍ଟା ନା ନା ଫାଷ୍ଟ ଏଇ ଥମ୍ବନେଲ୍ଟା ଦେଇଥିଲି ତାପରେ ଏଇ ଥମ୍ବନେଲ୍ ଏବେ ରଖିଛି ଆମର ଇଏ ଭିଡ଼ିଓରେ ଏବେ ଯେଉଁ ଆଜିର ଯେଉଁ ଭିଡ଼ିଓଟା ପଡ଼ିଛି ସେ ଭିଡ଼ିଓରେ ତ ଦେଖିପାରୁଥିବେ ଥମ୍ବନେଲ୍ ଯଦି ଭଲ ଲାଗୁଥିବ ଟିକେ ଲାଇକ୍ ଫାଇକ୍ ଦେଇଦେବେ ଆଉ ସାଙ୍ଗମାନେ ଟିକେ ଫାଷ୍ଟ ଟାଇମ୍ ପଢ଼େଇ ଦିଅନ୍ତୁ ଫାଷ୍ଟ ଟାଇମ୍ ନ ପଢ଼ିଲେ
ୟୁଟ୍ୟୁବର ଲାଇଭ୍ କରିବାର ଆପଣ ଖାଲି ଦେଖୁଥିଲେ ସ୍କିପ୍ କରି ପଳାଇ ଆସନ୍ତି ତ ଫାଷ୍ଟ ଟାଇମ୍ ମରୁ ତ ଆପଣମାନେ ଟିକେ ଫାଷ୍ଟ ଟାଇମ୍ ମରି ଯାଆନ୍ତୁ ଏତିକି ସପୋର୍ଟ କରନ୍ତୁ ତ ମୁଁ ନା ୟୁଟ୍ୟୁବରେ ଭାରି ଇଣ୍ଟରେଷ୍ଟ ଭିଡ଼ିଓରେ ମୋର ପୁରା ମାଇଣ୍ଡ ପୁରା ସବୁବେଳେ ସେଇଠି ତ ମୁଁ କେମିତି ଭିଡ଼ିଓ କରିବି କ'ଣ କରିବି ତ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆଣିକି ଦେବି ଆଉ ସେଥିଲାଗି ମୋତେ ସମୟ ଦରକାର ଗୋଟେ ଭିଡ଼ିଓ ସୁଟିଂ କରିବା ପାଇଁ ମିନିମମ୍ 2-3 ଘଣ୍ଟା ଲାଗିଯାଉଛି ସର୍ଟ ଭିଡ଼ିଓ ହଉ ଲଙ୍ଗ ଭିଡ଼ିଓ ବ୍ଲଗ୍ ତ ଏମିତି ଡେଲିରେ ଯାହା ଟିକେ ଟିକେ କରିକି ଦେଖିବି ଆପଣମାନଙ୍କୁ ତ ସର୍ଟ ଭିଡ଼ିଓରେ ସମୟ ଲାଗୁଛି ତ ସେଥିଲାଗି ସର୍ଟ ଭିଡ଼ିଓଟା କରିବାକୁ ଟିକେ ଅସୁବିଧା ହେଉଛି କିନ୍ତୁ ଡେଲି କଣ୍ଟିନ୍ୟୁ ଛଡ଼ା ହେଉଛି ତ ମୋର ବି ଏକ୍ସଟ୍ରା କାମ କିଛି ରହିଯାଉଛି ତାକୁ କରିବାକୁ ପଡ଼ୁଛି ତ ତା ଭିତରେ ମୁଁ ଏସବୁ ସେଟଅପ୍ ଫେଟଅପ୍ ବସେଇକିନି ମାନେ ଭାବନ୍ତୁ ମୋର ଇଣ୍ଟରେଷ୍ଟ ଅଛି ବୋଲି ଏସବୁ ବସେଇବାକୁ ଦେଇକିନି ଫୁଲ୍ ଟାଇମ୍ ୟୁଟ୍ୟୁବରେ କରିବା ପାଇଁ ରେଡ଼ି ହେଇକି ରହିଛି ତ ଆପଣମାନେ ଟିକେ ସପୋର୍ଟ କରିଦେଲେ ମୁଁ ନିଶ୍ଚିନ୍ତ ଫୁଲ୍ ଟାଇମ୍ ମାନେ 100% ଏଣ୍ଟରଟେନମେଣ୍ଟ 100% ୟୁଟ୍ୟୁବରେ ଦେବି ବୋଲି ଭାବିଛି ତ ଆପଣମାନେ ଟିକେ ସପୋର୍ଟ କରିଦିଅନ୍ତୁ ୟାର ସପୋର୍ଟ କରିଦେଲେ ମାନେ ମୁଁ ତ 100% ଦେଉଛି ଆପଣମାନେ ବି ଟିକେ ସପୋର୍ଟ କରି 100% ନହେଲେ 50% ବି ଦେଲେ ମୁଁ ସେତିକି ବହୁତ ପର୍ ଡେ ସିଫ୍ 50% ମୁଁ ଭିଡ଼ିଓକୁ ରନିଙ୍ଗ କରିବି ତାପରେ ମୁଁ ମୋର 100% ଦେବି ଆପଣ ମୁଁ ଏମିତି ବି 100% ଦେଉଛି କିନ୍ତୁ ଆପଣମାନେ 50% ଦେଉନି ତ 50% ଦିଅନ୍ତୁ ମୋ ଲାଇଫ୍ରେ କିଛି ଚେଞ୍ଜ ହେବ ତ ମୁଁ ଆହୁରି କିଛି ଆଗକୁ କରିବାକୁ ଚାହୁଁଛି ବାସ୍ ଆପଣମାନେ ସେଇଟା ସପୋର୍ଟ କଲେ ଆହୁରି ଆଗକୁ ମୋ ମାଇଣ୍ଡରେ ଯାହା ଅଛି ସବୁ ଉତାରି ଭିଡ଼ିଓରେ ତ ଆପଣମାନେ ସେଟାକୁ ଦେଖିବା ପାଇଁ ରେଡ଼ି ରୁହନ୍ତୁ ଆଜି ସପୋର୍ଟ କରିଦେଲେ ନା ମୁଁ ଜଲ୍ଦି ଜଲ୍ଦି ସେ ଭାଇ ଭିଡ଼ିଓ ଆଣିବି ଠିକ୍ ଅଛି ନା ପ୍ଲିଜ୍ ୟାର ପ୍ଲିଜ୍ ଏତେ କଷ୍ଟ କରିକି କହୁଛି ନା ସପୋର୍ଟ ତ କରିଦେଉଛୁ ନା ଟିକେ ସପୋର୍ଟ କଲେ ଭିଡ଼ିଓ ଟିକେ ଫାଷ୍ଟ ଟାଇମ୍ ବଢ଼େଇଦେଲେ କିଛି ଅସୁବିଧା ଅଛି ଆପଣଙ୍କର ତ ଯେଉଁମାନେ ସୁଚିକି ମୋତେ ଭଲ ପାଉଛନ୍ତି ଏ ଭିଡ଼ିଓ ଆସିଲା ପରେ ଆପଣମାନେ ଭଲ ଯଦି ଭଲ ପାଉଛନ୍ତି ତାହେଲେ ପ୍ଲିଜ୍ ଦେଖାନ୍ତୁ ଆପଣମାନେ ଭଲ ପାଇବେ ତାକର ପାୱାର ଦେଖାନ୍ତୁ ଟିକେ ତ ଚାଲନ୍ତୁ ଏବେ ଟିକେ କାମ ଷ୍ଟାର୍ଟ କରିଦେବା ଇଏ ତ ହେଇଯାଇଛି ରେଡ଼ି ନେକ୍ସଟ କାମକୁ ଯିବା